ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ମୋର ଫାଷ୍ଟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ମୁଁ ଫାଷ୍ଟ ମୁଁ ଯେହେତୁ ଏଇଟା ମୋର ଗୋଟେ ଫାଷ୍ଟ ଭିଡ଼ିଓ, ତ ସେଥିପାଇଁ ମୁଁ ଚାହୁଁଛି କି ଯେ ଗୋଟେ ମନ୍ଦିରରୁ ଷ୍ଟାର୍ଟ କରିବା। ଚାଲନ୍ତୁ ମନ୍ଦିର ଯିବା। ତ ରାସ୍ତାରେ ଏବେ ଯାଉଛୁ, ଏବେ ମନ୍ଦିର ଆସିଯିବ ବହୁତ ଶୀଘ୍ର। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ କେଉଁ ମନ୍ଦିର ଯାଉଛି, କେଉଁଠିକି ଯାଉଛି, ସବୁକିଛି ଆପଣଙ୍କୁ ସେୟାର କରିବି। ଏଇଟା ଦେଖିପାରୁଥିବେ ରାସ୍ତା, ମନ୍ଦିର ଆପଣଙ୍କୁ ଦେଖାହେଉଛି, ପାଖାପାଖି ପହଞ୍ଚିଗଲେଣି। ବାସ୍ ଏବେ ପହଞ୍ଚିଗଲେ ଆମେ ଫାଇନାଲି ମନ୍ଦିର। ଚାଲନ୍ତୁ ଏବେ ଭିତରକୁ ଯିବା। ଏ କିଛି ବାହାରର ଦୃଶ୍ୟ କିଛି ଏମିତି ଅଛି। ଏଇଠି ଆଜ୍ଞା ଶୀତ ଦିନ ଯେତେବେଳେ ହେଇଥାଏ, ସେତେବେଳେ ବହୁତ ସାରା ଫୁଲ ଫୁଲ ଲାଗିଥାଏ, ବହୁତ ସୁନ୍ଦର ଦେଖାଯାଏ। ଏବେ ଟିକେ ବର୍ଷା ଦିନଟା ନା ଟିକେ ଖାଲି ଖାଲି ଅଛି। ମୁଁ ନେକ୍ସଟ ଶୀତ ଦିନ ବେଳକୁ ଆଉ ଥରେ ଆସିବି, ଆପଣମାନେ ଦେଖିବେ କେତେ ସାରା ଫୁଲ ଫୁଲ ଲାଗିଥାଏ। ଏଠି କିଛି କିଛି ଅଳ୍ପ ଅଳ୍ପ ଫୁଲ ଫୁଲ ଲାଗିଛି, ଗଛ ଫଛ ଲାଗିଛି। ନହେଲେ ସେତେବେଳେ ଆମର ଯେଉଁ ଗେଣ୍ଡୁ ଫୁଲ, ଆହୁରି ବିଭିନ୍ନ ପ୍ରକାର ଫୁଲ ଏଠି ଲାଗିଥାଏ, ବହୁତ ସୁନ୍ଦର ହେଇଥାଏ। ଦି ସାଇଡ଼୍ରେ ପୁରା ଫୁଲ ଫୁଲ ହେଇଥାଏ। ଏଇଟା କିଛି ଏମିତି ପାହାଚ ପାହାଚ ଅଛି, ଆମେ ଯିବା ଉପରକୁ। ଏବେ ଯେଉଁମାନେ ଏଇ ପାଖ ଏରିଆରେ, ସେମାନେ ଜାଣିପାରୁଥିବେ ନିହାତି ଏଇଟା କେଉଁ ମନ୍ଦିର, ବହୁତ ଭଲସେ ଜାଣିପାରୁଥିବେ। ଆଉ ଯେଉଁମାନେ ଆମର ଏଠିକା ଲୋକାଲର ନୁହଁ, ସେମାନେ ବି ଆସନ୍ତୁ ଏଠି, ଦେଖିକି ଯାଆନ୍ତୁ। ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି ମନ୍ଦିର କେମିତି କ'ଣ ଅଛି। ଏଠୁ ଦେଖନ୍ତୁ, ପୁରା ମନ୍ଦିରର ଭ୍ୟୁ ଉପରକୁ ଏମିତି କିଛି ଦେଖାହେଉଛି। ଚାଲନ୍ତୁ ଯିବା, ଆଉ ଟିକେ ପାଖକୁ ଯିବା। ଏବେ ଆମେ ଉପରକୁ ଚଢ଼ିଲେ, ଚାଲନ୍ତୁ। ଏଇଟା ଏବେ ଆମେ ମନ୍ଦିର ଚାରିପଟଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏମିତି ମନ୍ଦିର ଚାରିପଟେ କେମିତି କ'ଣ ଅଛି। ସବୁ ଦେବାଦେବୀ ମାନେ ଅଛନ୍ତି ମନ୍ଦିର ଚାରିପଟେ ଆମର। ଏବେ ଆମେ ଯିବା ମନ୍ଦିରର, ଏଇଟା ରହୁଛି। ଏବେ ଆସିଗଲା ପୁରାପୁରି ଚାରିକଡ଼ ଆମେ ବୁଲି ଆସିଲୁ। ବୁଲି ଆସିଲା ପରେ ମନ୍ଦିରର ସାମ୍ନା ପାଖକୁ ଆମେ ଯିବା, ସାମ୍ନା କେମିତି ଅଛି ଦେଖିବା। ଏଇଟା ଆମ ମନ୍ଦିରର ସାମ୍ନା ରହୁଛି, ଏମିତି କିଛି ଭ୍ୟୁ ଅଛି ମନ୍ଦିରର ସାମ୍ନା। ଆପଣ ଫାଙ୍କା ଟାଇମ୍ରେ ଯେଉଁମାନେ ଏଠି ପାଖ ଏରିଆରେ, ସେମାନେ ଆସିକି ଏଠି ବୁଲାବୁଲି କରିପାରିବେ, ବସି ବସା ପାରିବେ, ଫଟୋ ଫଟୋ ଉଠେଇ ପାରିବେ। ବହୁତ ଭଲ, ଏ ପାଖାପାଖି ଭିତରେ ବହୁତ ଭଲ ଜାଗା ଏଇଟା ଗୋଟେ। ମୋତେ ତ ବହୁତ ଭଲ ଲାଗେ। ଆଉ ଇଏ ଆମର ହନୁମାନଜୀ ଅଛନ୍ତି। ଆଉ ତ ଏବେ ଜାଣିପାରୁଥିବେ ଏଇଟା ଗୋଟେ ହନୁମାନ ମନ୍ଦିର ଥିଲା। ତ ଚାଲନ୍ତୁ, ଏବେ ଆମର ପୂଜା ସରିଗଲା। ପୂଜାଟା ମୁଁ ଆଉ ଆପଣଙ୍କୁ ଦେଖେଇ ପାରିଲିନି। ଏବେ ଆମେ ମନ୍ଦିର ତଳକୁ ଯିବା। ମନ୍ଦିର ତଳେ ଚାରିପାଖରେ କ'ଣ ଅଛି ମୁଁ ଆପଣଙ୍କୁ ବୁଲେଇକି ଦେଖିବି, ଚାଲନ୍ତୁ। ଆଉ ଗୋଟେ କଥା, ଏଇଠି ଆମର ଯେଉଁ ଅଛି ଏଇ ମନ୍ଦିର, ଏଇଠି ଖାଲି ଯେ ପୂଜା କରାଯାଏ ସେମିତି କିଛି ନୁହଁ। ଏଠି ଆପଣଙ୍କର ବାହାଘର, ବ୍ରତଘର ଏସବୁ ବି କରାଯାଏ, ଠିକ୍ ଅଛି। ଏଠି ପ୍ରସାଦ ବି ଦିଆଯାଏ। ଏଇଠି ସବୁ ବାହାଘର ବ୍ରତଘର ଯାହା ହୁଏ, ଏଇଠି ତାଙ୍କର ମଣ୍ଡପ ଅଛି, ଏ ମଣ୍ଡପରେ ହୁଏ। ଆଉ ଏଠି ସବୁ ଦେଖିପାରୁଛନ୍ତି ଗଛ ବଗେରା ଅଛି ସବୁ। ଆଉ ଆପଣ ଏମିତି ବି ଡେଲି ବେସିସ୍ରେ ଯଦି ଚାହିଁବେ ପ୍ରସାଦ ନେବା ପାଇଁ, ତାହେଲେ ବି ଏଠି ଆପଣ ଅର୍ଡ଼ର ଦେଇପାରିବେ, ପ୍ରସାଦ ବି ଆପଣଙ୍କୁ ମିଳିଯିବ, ବହୁତ ଟେଷ୍ଟି ବି। ଆଉ ଏଇଟା ଗୋଟେ ଏମିତି ଟିକେ କୁଣ୍ଡ ଟାଇପ୍ର ଅଛି, ଛୋଟ କୁଣ୍ଡ ଟାଇପ୍ର। ଏଠି ଯେଉଁ ବୋଇତ ବନ୍ଦାଣ ହୁଏ ନା, କିଛି ଲୋକମାନେ ଆସିକି ଏଠି ବୋଇତ ବି ଭସାନ୍ତି। ମୁଁ ବି ଥରେ ଅଧେ ଆସିଛି, ସବୁବେଳେ ତ ଆସିନି, ଥରେ ଅଧେ ଆସିଛି। ଏମିତି କିଛି ଅଛି ଚାରିପଟର ଭ୍ୟୁ, ଦେଖିପାରୁଥିବେ ଆପଣ। ଏଇଠି ଦେଖନ୍ତୁ ମନ୍ଦିର କେମିତି ଦେଖାହେଉଛି। ତ ସବୁ ଦେଖୁଛନ୍ତି। ଏଇଟା ରହିଲା ମନ୍ଦିର ଏମିତି କିଛି। ନିହାତି ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ଜାଗା। ଗରମ ଦିନେ ଆସିଯିବେ କି ଶୀତ ଦିନେ, ବର୍ଷା ଦିନେ, କେଉଁ ଦିନେ ବି ଆସିବେ, ବହୁତ ଭଲ ଅଛି ଏ ଜାଗା। ଆରାମସେ ଆସିବେ, ବସିବେ, ଫଟୋ ଫଟୋ ଉଠେଇବେ। ବହୁତ ଯେହେତୁ ଏ ଆଖପାଖରେ ଆଉ କିଛି ଘର ଫର ବି ନାହିଁ, ତ ବହୁତ ଶାନ୍ତି ପ୍ଲେସ୍ଟା, ଆସିକି ଆରାମସେ ବସି ବସାକି ଯାଇପାରିବେ। ଏଇଠି କିଛି ବାହାଘର ହେକା କିଛି ଥିଲା, ସେ ପାଇଁ କିଛି ଡେକୋରେସନ୍ ବି ହେଇଥିଲା, ସେ ପାଇଁ ବାଉଁଶ ଫାଉଁଶ ବାନ୍ଧା ହେଇଛି, ଖୋଲା ହେଇନି। ତ ତ ଫାଇନାଲି ଆମର ମନ୍ଦିର ବୁଲା ସରିଗଲା। ଏବେ ମୁଁ ଆପଣଙ୍କୁ ଲୋକେସନଟା ଏଠି କହିଦେଉଛି, ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ। ଆମର ଯେଉଁ ବେତନଟି ବୈଶିଙ୍ଗା ମଝିରେ, ଆଗିରିଆ ପାଖାପାଖି, ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଏବେ ଘର ଆସିକି ଆମେ ପହଞ୍ଚିଗଲୁ। ଘର ଆସିକି ପହଞ୍ଚିଲା ବେଳକୁ ବର୍ଷା, ଭିଜି ବି ଟିକେ ଗଲୁ ଆମେ ଆସିଲା ବେଳକୁ। ବେଶୀ ଭିଜିନୁ, ଅଳ୍ପ ଦୂରରେ ଆମ ଘରଠୁ, ତ ଟିକେ ଟିକେ ଭିଜିଗଲୁ। ଆଉ ତ ବର୍ଷା ପାଗ ଯେହେତୁ ଦେଖିକି ମନ କିଛି କହୁଛି, ବୁଝିପାରୁଛନ୍ତି ନା କ'ଣ କିଛି କହୁଛି? ଟିକେ ଗରମା ଗରମ କିଛି ହେବନି? ତ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଗୋଟେ ଜିନିଷ। ଏଠି ମୁଁ କିଛି ପିଆଜ ନେଇଦେଇଛି, ତାକୁ ଧୋଇ ଦେଇଛି। ଆଉ ଏଠି ଟିକେ ମୁଁ ନିଞ୍ଜା ଟେକ୍ନିକ୍ରେ ଟିକେ ଷ୍ଟାଇଲ୍ ମାରୁଥିନି, ବାକି ଯେମିତି ଷ୍ଟାଇଲ୍ ମାରୁଥିନି ସେମିତି କିଛି ହେଇପାରିଲାନି। ହଉ ଚାଲ, ସେଇ ପେଟକୁ ତ ଯିବ, କାଟି କୁଟାକି ଖାଇତେ ପଡ଼ିବ। ଆଉ ତ ଏଠି ଆମର ପିଆଜ କାଟାକଟି ଚାଲିଛି, ଗୋଲ ଗୋଲ କାଟିଆ ପିଆଜ। ତ ଗେସ୍ କରିପାରୁଛନ୍ତି କିସ ବନିବ ଏଠାରେ? ହଉ ଚାଲନ୍ତୁ, କରିପାରୁଛନ୍ତି ଯଦି ଭଲ କଥା, ଯଦି ନ କରିପାରୁଛନ୍ତି ମୁଁ ଲାଷ୍ଟକୁ ନିହାତି କହିବି। ଆଉ ତ ଆମର ପିଆଜ କଟା ଚାଲିଛି। ସାଇଜ୍ ମାଇଜ୍ ଠିକ୍ ହେଉନି, ମାନେ ଆମେ ପ୍ରଫେସନାଲ୍ ରୋଷିଆ ନୁହଁ, ସେ କରିବା ଖାଇବା କଥା। ଆଉ ଏଗୁଡ଼ା କିଛି ମକା ଚିପ୍ସ। ମକା ଚିପ୍ସ ମୁଁ ଏମିତି ହାତରେ କିଛି ତାକୁ ଗୁଣ୍ଡ ଗୁଣ୍ଡ କରିଦେଉଛୁ। ଗୁଣ୍ଡ ଗୁଣ୍ଡ କରିସାରିଲା ପରେ ଏଠି ଆମର ପୁରା ପ୍ରିପେୟାର ହେଇଯାଇଛି। ଏଇଟା ମକା ଚିପ୍ସ ଆମର, ଏଇଟା କାଟିଥିବା ପିଆଜ ରହିଲା। ଆଉ ଏଠି କିଛି ଆମର ବେସନ ଆଉ କର୍ଣ୍ଣଫ୍ଲାୱାର, ତାକୁ ଗୋଳେଇକି ମିକ୍ସ କରିକି ରଖାହେଇଛି, ତାକି ଆମେ ଏଇନା ଆମର ପ୍ରସ୍ତୁତ କରିବା। ବର୍ଷା ଯେରକ ପାଗ ହେଇଛି, ଗୋଟେ କିଛି କ୍ରିସ୍ପି କ୍ରିସ୍ପି ନ ଖାଇଲେ କ'ଣ ମନ ମାନିବ? ବାସ୍, ଫାଇନାଲି ଆମର ଏବେ ରେଡ଼ି ହେଇଗଲା ରିଙ୍ଗ ଅନିଅନ୍ ପକୋଡ଼ା। ତା ସହିତ ଏଇଟା ଗୋଟେ ଆମର ଚଟଣି, ଦହିରେ ଏଇଟା ତିଆରି ହେଇଛି। ତ ବର୍ଷା ପାଗକୁ ପୁରା ମଜା ଆସିଯିବ, ମଜା ନେଇ ନେଇ ଏଇନା ଖାଇବା। ଏବେ ଚାଲନ୍ତୁ, ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ୱାଓ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି, ମସ୍ତ ହେଇଛି। ଆପଣମାନେ ବି ଏମିତି ବର୍ଷା ପାଗରେ ଖାଇକି ଦେଖନ୍ତୁ, ବନାନ୍ତୁ, ଖାଇବେ। ଦେନ୍ ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ।